हाय सांग माने जय जगन्नाथ केमती अछंती मु आशा करते एमती आपन माने भल ले थांतु मु भगवान को देखु छी सबरे खुशी रे थांतु सबरे हस्त थांतु शुभ रात्रि की आमे स्वागत जणाउ छु राती 8:30 राती हे छी आउ सांग माने राजू माने जो प्रकार एमती 8:30 राती हे छी एंड यू कोन आउ सांग माने न्यू ब्लॉग मु स्वागत जणु छी मु मिस्टर आकाश A1 मु सहित अछंती राजू पांडियान त देखिबा छी सांग माने आउ आमे एबे स्कूल घर को जाउ जो स्कूल घरे भूत शैतान अछंती लोक माने सब कहउछंती आम भाई की भी जणकू पचारथिली से भी भाई जणे कहिथिले जे सिते शैतान अछंती आउ शैतान देदी भूत शैतान पेट से बहुत विभिन्न प्रकार सब अलग अलग अछंती आउ आम पिला सहित सब ठिया छंती बहुत हो आउछंती तो चलो तो आमे जीवा शैतान देखिया पई जो स्कूल घरे किए कोन माने बाहर फिस्ट फिस्ट कला समय रे हमें तो नेचुरल ताको देखेनु ता आबाद जति की पाइछु हम से फिस्ट करेला तो बहुत हैरान करे कबाट बाड़ेबो छात ऊपर डुमडुम हे चलिबो टेका पकेइबो एंती करे हम डरोनु फिस्ट फिस्ट करी खाई के आसु आ जन अछि ना नै मिछेरी कपल सरी अछि एटा सत सत दि आ जो लोक मा चाहु छी देखियो पई ताको को रात 11:00 को आसिबो निश्चित लोग देखै दउ छी जगह आ जो लोक माने कहसन नै भूत भूत नै माने कोन से सत ना मिछ लोकंकर ओटे नति भ्रम होय जाय भूत नै के कहला भगवान अछन माने भूत निश्चिंत अछ थय यदि विश्वास न होउ छी आपण आसो छु जगह आपण निहाती आसले देखै देउ ना हो ठीक अछि कि बात है सांग माने आमे आसिकी पहुंची जाइछु से स्कूल रे तो स्कूल पार को जीवा जो शैतान अछि लोकन विश्वास को नथि मु जानि जी जे शैतान बोली कि ना भूत पेट भूतुणी सब अलग अलग इथे जो अछि शैतान अछि स्कूल रे तो सब लोक माने कि पचालु जे समंत कोसन जे शैतान अछि चाले दुम हात दुम दुम करे झड़का बाडाए आ टाइम तो देखि दियो गोटाए 14 देख गोटाए 14 है काम देख टाइम देख से मोबाइल भी देख दे गोटाए 14 तो आम जब स्कूल भितर को चल जय जगन्नाथ शुभरत्रि आप स्वागत स्वागत ये अलग प्रकार हंटेन हम आप देख बण स्कूल बंद अच्छे बहुत दिन स्कूल भाई किए पोको
ଚଢିକି ଯିବାକୁ ପଡିବ ସବୁଆଡେ କଣ ଆଉ କୋଉ ବାଟ ନାହିଁ ଆଉ ନାହିଁ ଆଉ ବାଟ ନାହିଁ ସେ ବରୁଆ ଛଡ ଭୟ ଲାଗୁଛି ସିଆଡେ ବାଟ କାହିଁ ଦେଖିବାକୁ ରାତିରେ ପୋକ ଦେଖିପାରୁଥିଲେ ତମ ପାଇଁ କେତେ କଷ୍ଟ କରୁଛୁ ଆମେ ଦେଖିପାରୁଥିଲେ ପୋକରେ ଚଢିକି ଯାଉଛୁ ଭୂତ ଦେଖିବା ପାଇଁ ଆପଣ ମାନଙ୍କୁ ଧୀରେ କୁହ ନହେଲେ ଭୂତ ଖାଇଦେବି ଭୂତ କଣ କହିଲେ ଜଲ୍ଦି ଧର କ୍ୟାମେରା ଧର ମୁଁ ଯିବି ବିଶ୍ୱାସ କର ଭାଇ ବହୁତ ଭୟ ପିଲା କିଲି ସ୍କୁଲ ବହୁତ ଦିନ ହେଲା ବନ୍ଦ ଅଛି ଜାଣିବି ଲୋକମାନେ କହୁଛନ୍ତି ବାହାରୁଛି ସତେକି ମିଶା ଆମେ ଜାଣୁ ଆମେ ଏଠି ଆସି ପହଞ୍ଚି ଯାଇଛୁ ଖାଲି ପୋକ ଖାଲି ପୋକ ଖାଲି ପୋକ କରିକି ପୋକ ହେଇଛି ଦେଖନ୍ତୁ କେତେ କେତେ ହାଇଟ୍ ଯିବାକୁ ପଡୁଛି ଆଉ କଷ୍ଟ ଏଠି ଚଢିବା ପାଇଁ ବାଟ ଘାଟ ନାହିଁ ସ୍କୁଲରେ ବଣ ଜଙ୍ଗଲ ଉଠ ନାହିଁ ଆମ ପୁରା ମତେ ପୁରା ମୋ ଆଖି ପୁରା ଲାଗିଯାଇଛି ମତେ ପୁରା ଆକାଶ ଫୋନ କରିକି କହିଲା ଯେ ଆସେ ଭିଡ଼ିଓ ହବ ଆଜି ସେଥିପାଇଁ ମୁଁ ଆଇଲି ଗୋଟାଏ ରାତି ହେଇଛି ପୁରା ଉଠିକି ଆଇଛୁ ହେରି କେହି ଜାଣିନାହାନ୍ତି ଘରେ ଇଏ ଆମ ସାଙ୍ଗେ ଆମ ଚିନ୍ମୟ ଆଇଛନ୍ତି ଆକାଶ ଭାଇ ଡାକିଥିଲେ ତାଙ୍କ ଘର ପାଖରେ ନା ଚନ୍ଦନ ଆସିଛନ୍ତି ମାନୁ ଆମର ଆସିଛନ୍ତି ପରିସ୍ରା କରୁଛନ୍ତି ଦେଖିଦିଅ ମୋବାଇଲ ଟିକେ ଦେଖିଦିଏ ପରିସ୍ରା ସରିଗଲା ଆପଣଙ୍କର ଆଉ ଆମେ ଯିବୁ ଏବେ ଦେଖିପାରୁଥିବେ ଭାଇ ଆଗକୁ ଚାଲ ଭୂତ ନୁହଁ ଶୈତାନ ଶୈତାନ ଆମେ ଗୋଟେ ଆଗୁଆ ଦେଖିଛୁ ଆପଣମାନଙ୍କୁ ଦେଖେଇବୁ ଦେଖିବୁ କାହିଁକିନା ଆମେ ଟିକେ ସିଆଡ଼େ ଗଲା ବେଳକୁ ସେ ଅଛି ଜଣେ ଦେଖିବେ ଶୁଣନ୍ତୁ ସାଉଣ୍ଡ ଦେଖ କିଏ ଗୋଟେ ସତି ବୁବୁଛି ଆଉ ସାଉଣ୍ଡ ବି ହେଉଛି ମାରିଦେବ ଯଦି ଭୂତ ଆସିଲି ମତେ ଚମକେଇ ଦେଉଛି ରେ ଭୂତ ଥାଆନ୍ତୁ କି ନଥାନ୍ତି ମତେ ଚମକେଇ ଦେଉଛି ବର୍ତ୍ତମାନ ବାଟ ବି ନାହିଁ ଗଲା ବେଳକୁ କେମିତି ଯିବା ପାଇଁ ପୋପଜାଲ ହବ ଲାଟିନ୍ ଘର ଅଛି ଖୋଲା ଅଛି ଭିତରେ ଦେଖିଦିଅ ଟୋଟାଲି ଅଳିଆ ଫଳିଆ ହେଇଯାଇଛି ପୁରୁଣା ବହୁତ ପୁରୁଣା ଲାଟିନ୍ଟା କେହି ଆଉ ଆସୁନାହାନ୍ତି ସ୍କୁଲ ଏଠି କିଏ ଗୋଟେ ବାହାରେ ବୋଲି ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗୁଛି ଦେଖିପାରୁଛୁ ସାଉଣ୍ଡ ପୁରା ଅଲଗା ପ୍ରକାର ସାଉଣ୍ଡ ପୋକ ବି ପୁରା ଅଲଗା ପ୍ରକାର ଆଉ ଲୋକମାନେ ଯେଉଁ କହୁଛନ୍ତି ଭୂତ ନୁହଁ ଶୈତାନ ଭୂତ ଅଲଗା ଶୈତାନ ଅଲଗା ଚଣ୍ଡୀ ଅଲଗା ବିଭିନ୍ନ ପ୍ରକାର ଚଣ୍ଡୀ ତ ଗୋଟେ ମା ସମାନ ତ ସେମାନଙ୍କୁ କହିବା କଥା ନୁହଁ ଭୂତ ଶୈତାନ ଭୂତୁନ ସବୁ ଅଲଗା ଅଲଗା ଏଠି କିନ୍ତୁ ଗୋଟାଏ କ'ଣ ଅଛି ଶୈତାନ ଅଛି ଏବେ ଯିବା ଭିତରକୁ ଦେଖାଯାଉ କ'ଣ ଅଛି ବହୁତ ଲାଗୁଛି
ଭାଇ ଦେଖି ପାରୁଥିବେ ସେ ବହୁତ ପୁରୁଣା ଘର ବହୁତ ପୁରୁଣା ଘର ଦେଖିବା ତ କୋଉ ଭଳିଆ ଅନ୍ଧାର ଏଇଠି ଯିବା ଭାଇ ଆଗକୁ ଯିବା ପିଲାମାନେ ଆମର ଭୟ କରିବେ ଯିବା ଟାଇମ କେତେଟା ଅଛି ଦେଖିଲା ରାତୁ କିଛି ବହୁତ ପୁରୁଣା ଶିଉଳି ରାସ୍ତାରେ ଭାଇ ମାରିଲା କି ଉଡ଼େ ଦେଖିବା ଆମ ପିଲା ସବୁ ଭୟ ଭିତରେ ଡରିଗଲେଣି ଗୋଟେ ଭୟ ଲାଗିଲାନି ପିଲାମାନଙ୍କ ଆମର ଦେଖିବା କୋଉ ଭଳିଆ ଭଲ ଲାଗିଲାନି ଆମ ପିଲାମାନଙ୍କ ସବୁ ମୋବାଇଲ ଆଗରେ କିଏ ହବନି ଅଖାଟା କାହାର ଦେଖ ଠିକ ସେ ଆମେ କ୍ୟାମେରାମ୍ୟାନ ସାଥିରେ ଏଇପଟେ ସେମିତି ଦେଇଛି ଆ
ଚାଲୁଛି କିଏ ଗୋଟେ ଛାତ ଉପରେ ବୋଧେ ଆବାସ ଶୁଣ ଦେଖି ଧୀରେ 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 ଆବାସ ଝାମ୍ବରାକ ବଢିଆ ହଉଛି ଅତି ଝାମ୍ବରା କୁଆଡ଼େ ଗଲ ବି ଆରେ ସବୁ କୁଆଡ଼େ ଗଲ କ୍ୟାମେରାମ୍ୟାନ୍ ପଛରେ ଲୁଚନି ଆସ ଘରେ ଆଗକୁ ପଳେଇ ଆସ ଆସ ଆଗକୁ ଆସ ଆଗକୁ ଆସ ଘରେ କ'ଣ ଏତେ ଭଲ ଡର ଆସ ଆସ ଚାଲ ଯିବା ଟାଇମ୍ ଆକାଶ କେତେଟା ଦେଖିଥିଲୁ ଟାଇମ୍ ଟାଇମ୍ କେଇଟା ଟାଇମ୍ କେତେ ଟାଇମ୍ କେଇଟା ଥିଲି ଦେଖି ଟାଇମ୍ କେତେ ଦୁଇଟା ହେଇବା ଦୁଇଟା ହେଇଟା ଦୁଇଟା ହେଇକି ହେଇଗଲାଣି ପ୍ରବଳ ହେଲାଣି ଏଇ ସିଧାରେ ଅଛନ୍ତି ଏଇ କଣାଟା ଦେଖିଲି କଣାଟା ସେଠି ସେଠି ରଖ ରଖ ସେଠି ଚାଲ ଯିବ ପୁରା ଶୈତାନ ନା ପୁରା ଏଠି ଶୈତାନଟା ଗୋଟେ ଅଛି ବିଶ୍ୱାସ କର ପୁରା ଶୈତାନ ମାନେ ଚାଲୁଛି ତାରି ମାରୁଛି ଏମିତି ଶୁଖା ରହୁଛି ଚାଲୁଛି ଆଉ ରହିଯାଇ ଚାଲୁଛି ଚାଲୁଛି ତୋତେ ଆମ ପିଲା ଅଧେ ଏବେ ପାଣି ବାହାରୁଛି ବିଶ୍ୱାସ କର ମାନେ ମତେ ଜଣାପଡ଼ୁଛି ସେଇ ଏଇ କଣରେ ଅଛି ନା ଏଇ କଣରେ ତାପରେ ଛାତ ଉପରେ ଚାଲିକି ଯାଉଛି ଛାତ ଉପରେ ଚାଲିକି ଯାଉଛି କିନ୍ତୁ ଗଛ ଦେଖୁନ ବିଶ୍ୱାସ କର ଭାଇ ଏ ଗଛଟା ମୋତେ ମାରୁଛି ଦେଖା ଯାଇ ଜୀବନ ଏଇ ଗଛ ମୂଳେ ଅଛି ଗଛର ସାଉଁ ଶୁଖାଉଛି ଏଇ ମାନେ ଏମିତି ସିଧା ସିଧା ଚାଲୁଛି ଏଇ ଘରେ ଅଛି ଆଉ ଏଇ ଘରେ ଏଇ ଦେଖି ଲାଇଟ୍ ମାର ଭାଇ ଏଇ ଘରେ ଅଛି ଆଉ ଏ ଏଇ ଦୁଇଟା ଏଇ ଟୋଟାଲି ଏଇ ଘର ଆଉ ହଉ ଟାଇମ୍ ବହୁତ ହେଲା ଟାଇମ୍ ବି ବହୁତ ହେଲା ତ ଆମେ ଯିବା ଭାଇ ଚାଲ ଭାଇ ଆସ ଭାଇ ତ ଦେଖିପାରୁଥିବେ ସାଙ୍ଗମାନେ ଏଠି ଆକ୍ଚୁଆଲି ଭୂତ ନୁହଁ ଶୈତାନଟା ଅଛି ଫିଷ୍ଟ ଫିଷ୍ଟ କଲା ବେଳକୁ ସେମିତି ଚିକେନ୍ ଖାଇଦିଏ ମାନେ ପାଣି ତାପରେ ଚିକେନ୍ ରୋଷେଇ କଲେ ବି ଅବାଗିଆ ଲାଗେ ଏମିତି କିଛି ଏଠି ପ୍ରୋବ୍ଲେମ୍ ହୁଏ ସମସ୍ତେ ଭାଇ ଘରେ ବି ସମସ୍ତେ ସବୁ ସବୁ ଲୋକମାନେ ବି ବୁଢ଼ା ଲୋକମାନେ ବି କହନ୍ତି ଏଠି ଗୋଟେ ଶୈତାନଟା ଅଛି ଆଉ ଚାଲନ୍ତି ଆମେ ଯେତେବେଳେ ଯାତ୍ରା ହୁଏ ସେଇ ସମୟରେ ଏଠି ଯାତ୍ରାପାତିମାନେ ରହିପାରନ୍ତିନି ଖାଦ୍ୟ ବି ଭଲ ଲାଗେନି ତ ସମସ୍ତେ ଗଲେ ଭାଇ ଆମେ ଅଛୁ ତିନି ଚାରି ଜଣ ରାଜୁ ବି ଗଲା ଭାଇ କାହିଁକିନା ସିଏ ଯେଉଁ ଆର ବିଡ଼ ପର୍ଯ୍ୟନ୍ତ କିଛି ସେ ଭେସ୍ ହେଇକି ପଡ଼ିଯାଇଥିଲା ତ ସେଥିପାଇଁ ତାକୁ ସେମିତି ଛାତି ଛାତି ସେମିତି ହେଲା ତ ସେଥିପାଇଁ ତାକୁ ଆମେ ବିଦା କରିଦେଲୁ ଆମେ ତିନି ଜଣ ଅଛୁ ଏବେ ଯାଉଛୁ ବାଟ ନାହିଁ ଚଢ଼ିକି ଯିବା ଆସିବା କରିବାକୁ ପଡ଼ୁଛି ଟିକେ
चढ़ी जा पड़ी इटे बाट घाट कि ना देखिए तो भारी कष्ट ये भाई तुम्हें केते कष्ट आम रिक्स नहीं कि आसू वीडियो करने कष्ट मेहनत कर झाड़ माड़ आक्रांत हो भय मैंने सांघातिक भय मुकुटिया अच्छे मतलब जाओ भय लगे देखते भारी कष्ट तो रोचे सांग मैंने आपन को ये हंटेन भिडियो के निहां कमेंट कहे तुमको भूत अच्छी ना नहीं आपन को विश्वास होना नहीं सैतान अच्छी ना नहीं आपन को विश्वास होता ना नहीं कमेंट में मतामत निहां देते रोचे नमस्कार जय जगन्नाथ देखा न्यू वीडियो।